କର୍ମର ଫଳ। ବର୍ଷ 1999 ଓଡ଼ିଶାରେ ଏକ ଛୋଟ ଗାଁ ଥିଲା ବାଣୀସୁନ୍ଦରପୁର। ଏଠି ଅଧିକାଂଶ ଲୋକ ଚାଷୀ ଥିଲେ। ମିଠା ମନୀଷ, ଶାନ୍ତ ପରିବେଶ, ଲତା ଗଛରେ ଘେରା ଘର, ମାଟି ଚାଳି ଓ କଠାଳ ଗଛ ପଛରେ। ଏହି ଗାଁର ମଧ୍ୟରେ ଥିଲେ ଗୋଟିଏ ବୁଢ଼ା ଲୋକ ବିଶ୍ୱନାଥ ବେହେରା। ତାଙ୍କୁ ଗାଁରେ ସମ୍ମାନ ମିଳୁଥିଲା କାରଣ ସେ ଧାର୍ମିକ, କଥାରେ ନିୟମିତ ଓ ଦୟାଳୁ ଥିଲେ। ତେବେ ବିଶ୍ୱନାଥଙ୍କ ପାଖରେ ଥିଲେ ଏକ ପୁଅ ସତ୍ୟବାନ। ଶିଶୁବେଳୁ ରୁଷ୍ଟ ମନୋଭାବ, ମନ୍ଦ ଅଭ୍ୟାସ, ତେଣୁ ପଢ଼ାରେ ଅନାଗ୍ରହ। ସେ ଜମି ଚାଷ କରିବା ମାନେ ଅପମାନ ବୋଲି ଭାବୁଥିଲା। ଏହି ଦୃଷ୍ଟିକୋଣ ବିଶ୍ୱନାଥଙ୍କୁ ଅନ୍ତରରୁ ଦୁଃଖିତ କରୁଥିଲା, କିନ୍ତୁ ସେ କେବେ ଅତି କଥା କରୁନଥିଲେ। ବିନା କୌଣସି କଳାପ ସେ ବାସ୍ତବ ବୁଝିବ ଦିନ ଆସିବ ବୋଲି ଅପେକ୍ଷା କରୁଥିଲେ। ଏକ ଦିନ ସତ୍ୟବାନ ତାଙ୍କୁ କହିଲେ, ବାପା, ଆପଣ ଘାସ କାଟି, ମାଟି ଖୁଣି, ଜୀବନ ଝଣ୍ଡ କରିଦେଲେ। ମୁଁ ଏହା କରିବିନି। ମୁଁ ସହରକୁ ଯିବି, ଟଙ୍କା କମେଇବି, ଆପଣଙ୍କୁ ମଧ୍ୟ ଭଲ ଜୀବନ ଦେବି। ବିଶ୍ୱନାଥ ମୋହନ ତଳକୁ କରି କହିଲେ, ପୁଅ, ଏ ଶରୀର ଖାଲି ଖାଇବାକୁ ନୁହେଁ, ସେବା, ଶ୍ରମ ଓ ସତ୍କର୍ମ ପାଇଁ। ଯେଉଁ କାମରେ ନିଜ ହସ୍ତ ଥାଏ, ସେହି କାମ ସର୍ବୋତ୍ତମ। ଯାହା ଚାହ, କିନ୍ତୁ କର୍ମକୁ ଅବମାନ କରି ଯିବା ଭୁଲ ହେବ। ସତ୍ୟବାନ ମୁଣ୍ଡିକେ ଚିଡ଼ି କହିଲା, ଆପଣ ଏହି ଗାଁର ଧୂଳି ଭିତରେ ବୁଡ଼ିଗଲେ। ମୁଁ ଏମିତି ନୁହେଁ। ମୁଁ ଗାଡ଼ି ଚଢ଼ିବି, ଟିଭିରେ ଖବର ଆସିବି। ଏବେ ଗାଁ ଛାଡ଼ି ସେ ସହରକୁ ଚାଲିଗଲା। ଆରମ୍ଭରେ କିଛି କଷ୍ଟ ହେଲା, ତେବେ ଏକ ବ୍ୟବସାୟ ଆରମ୍ଭ କଲା। ଏଜେନ୍ସିରେ ଦାମ ଲାଗିଥିବା ମାଲ ଅନ୍ୟ ସ୍ଥାନକୁ ବେଚି ଲାଭ କରିବା। ସମୟ କେତେକୁ ଆଗକୁ ବଢ଼ିଗଲା, ଟଙ୍କା ଆସିବା ଲାଗିଲା, ବଡ଼ ଘର ନେଲା, ଗାଡ଼ି ଆଣିଲା, ଜୀବନ ଆଡମ୍ବରମୟ। ଏଠି ଥିଲା ଏକ ବଡ଼ ଦୁଃଖ, ସତ୍ୟବାନ ତାଙ୍କ ବାପାକୁ ବିସ୍ମୃତ କରିଦେଲେ। ପ୍ରଥମେ ଚିଠି, ପରେ ଫୋନ, ପଛରେ କିଛି ନୁହେଁ। ବିଶ୍ୱନାଥ ଘରେ ଏକା ଥିଲେ। ଶୀତ ରାତି, ଗରମ ଦିନ, ସବୁଦିନ ଅନ୍ତର ବିଷାଦ ଭରା। ପାଖ ପଡ଼ୋଶୀ ଧୀରନାଥ ମାଣିକ ତାଙ୍କୁ ପଚାରିଲେ, ବିଶ୍ୱ ଭାଇ, ପୁଅ ତମକୁ ନେଇ ଯାଇନାହିଁ? ସେ ତ ବହୁତ ଟଙ୍କା ବାନ୍ଧିଛି। ସେ ମୁହଁରେ ମସ୍କୁରାହଟ ଆଣି କହିଲେ, ଯାହା କରେ ତାହା ପାଇ। ମୁଁ ମୋ ତରଫରୁ କିଛି ଅଭିଯୋଗ ନାହିଁ। ଅନ୍ୟପଟେ ସହରରେ ଘଟୁଥିଲା ବିପରୀତ ଘଟଣା। ଗୋଟିଏ ବେଳେ ସତ୍ୟବାନଙ୍କ ଏକ ବଡ଼ ବ୍ୟବସାୟିକ ଭୁଲ ହେଲା। ଜାଳିଆ ଗୋଟିଏ ବ୍ୟକ୍ତି ସହ ଯୋଗ ହେଇ ସେ ଦାମୀ ମାଲ ଆଣି ଲୋନ ନେଲେ, କିନ୍ତୁ ମାଲ ଆସିଲା ନାହିଁ। ଟଙ୍କା ଡୁବିଗଲା, ଅନେକ ଋଣ ଆସିଗଲା, ଲୋକ ଘର ଉପରେ ଚିଡ଼ି ପଡ଼ିଲେ। ଦେଖି ଦେଖି ଗାଡ଼ି ବିକ୍ରି, ଘର ବିକ୍ରି, ଅନ୍ତରେ ସମ୍ପତ୍ତି ଶୂନ୍ୟ। ସେ ବୁଝିଗଲେ, ଏସବୁ ଆଡମ୍ବର କେତେ ଅସ୍ଥାୟୀ। ଗୋଟିଏ ଦିନ ଶରତ ପାହିଡ଼ା, ମୁଁ ହାରିଗଲି ବୋଲି ଭାବି ସତ୍ୟବାନ ଗାଁକୁ ଫେରିଲେ। ଘର ପହଞ୍ଚି ବିଶ୍ୱନାଥଙ୍କୁ ଦେଖି ଅଶ୍ରୁଭିନ୍ନ ହେଲେ। ବାପା, ମୁଁ ଅପରାଧ କରିଛି। ଆପଣ ଯାହା କହିଥିଲେ, ତାହା ଏବେ ବୁଝିପାରୁଛି। କର୍ମ ହିଁ ଏକମାତ୍ର ଧନ, ଆଡମ୍ବର ହେଉଛି ହଳୁଚିନେଶ। ବିଶ୍ୱନାଥ ଆଗକୁ ବଢ଼ି ପୁଅକୁ ଆଲିଙ୍ଗନ କଲେ, ମାନେ ଅଭିମାନ ନୁହେଁ, ପ୍ରେମ ଓ କ୍ଷମା ଦିଆଇ। ସେ ତ ଅନ୍ତରରେ ଏଠିକୁ ଅପେକ୍ଷା କରୁଥିଲେ। ପରେ ସତ୍ୟବାନ ଗାଁ ରୁହିଲେ, ଚାଷ କଲେ, ନୂଆ ପଦ୍ଧତି ଆଣିଲେ। अरे बाप रे, एते बेला धरी वीडियो देखिले धन्यवाद माने जणाइबी, किंतु ताहा सहित लाइक बटन टिए भजाई दियंतु न। आउ वीडियोटी को आपनक बंधु माने सहित शेयर करि दियंतु, नहिले मुन झंडा गाड़ी देबी। चैनल को सब्सक्राइब करंतु, नाहिले आगामी मजा मिस। बेल आइकन टिए दबांतु ना भाई, तेबे तो आसंता वीडियो आसिले गोटिए मिनिट मध्य मिस हेबनी।